ନମସ୍କାର। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ସ୍ୱାଧୀନତା ପଥେ ତିଳେ ହେଲେ ନର, ମୋ ଜୀବନ ଦାନେ ହେଉ ଅଗ୍ରସର। ଆଜ୍ଞା ହଁ, ଆଜି ଆମେ ଯାହାଙ୍କ ବିଷୟରେ ଆଲୋଚନା କରିବାକୁ ଯାଉଛନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଏବେ ବି କୋଟି କୋଟି ଲୋକଙ୍କ ହୃଦୟରେ ବସା ବାନ୍ଧିଥିବା ଉତ୍କଳମଣି ଗୋପବନ୍ଧୁ ଦାସ। ତାଙ୍କ ଉତ୍କଳର ମଣି କହି ଛୋଟ କରିଦେବା କଥା ନୁହେଁ। ପ୍ରକୃତରେ ସାରା ଭାରତ ପାଇଁ ସେ ଜଣେ ଆଲୋକବର୍ତ୍ତିକା ଭାବରେ, ଆଦର୍ଶ ଭାବରେ ଉଭା ହୋଇଥିଲେ। ସେ ଜଣେ ଏକାଧାରରେ ଥିଲେ କବି, ରାଜନୀତିଜ୍ଞ, ଓକିଲ, ସମାଜସେବୀ, ସମାଜ ସଂସ୍କାରକ, ଶିକ୍ଷକ, ଓଡ଼ିଆ ଭାଷା ଆନ୍ଦୋଳନର ଅନ୍ୟତମ ପୁରୋଧୀ, ସାମ୍ବାଦିକ ତଥା ସ୍ତମ୍ଭକାର ଓ ସମ୍ପାଦକ, ସର୍ବୋପରି ଭାରତ ବର୍ଷର ସ୍ୱାଧୀନତା ଆନ୍ଦୋଳନରେ ଜଣେ ଅନ୍ୟତମ ପୁରୋଧା। ଗୋପବନ୍ଧୁ ଦାସ 1877 ମସିହା ଅକ୍ଟୋବର ମାସ 9 ତାରିଖରେ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ ଥିଲା ଦୈତାରୀ ଦାସ ଓ ମାତା ସ୍ୱର୍ଣ୍ଣମୟୀ ଦେବୀ। ଅତି ବାଲ୍ୟକାଳରୁ ତାଙ୍କ ମାତାଙ୍କର ବିୟୋଗ ହେବାରୁ ସେ ତାଙ୍କର ପିଉସୀ କମଳା ନାନୀଙ୍କ ପାଖରେ ବାଲ୍ୟକାଳ କାଟିଥିଲେ, ଯେ କି ଆଜନ୍ମ ବିଧବା ଥିଲେ ଓ ଶିଶୁ ଗୋପବନ୍ଧୁଙ୍କୁ ଅତ୍ୟନ୍ତ ସ୍ନେହ, ଶ୍ରଦ୍ଧା ଓ ସଯତ୍ନର ସହ ଲାଳନ ପାଳନ କରିଥିଲେ। ଚାଟଶାଳୀ ପାଠ ଶେଷ କରି ତାଙ୍କ ଗାଁ ଠାରୁ 5 ମାଇଲ ଦୂର ରୂପଦେଇପୁର ଭର୍ଣ୍ଣାକୁଲାର ସ୍କୁଲରେ ସେ ନାମ ଲେଖାଇଥିଲେ, ଯେଉଁଠାରେ ସେ ଶିକ୍ଷକ ଭାବରେ ପାଇଥିଲେ ସଦାଶିବ ମିଶ୍ରଙ୍କୁ, ଯାହାଙ୍କ ଚରିତ୍ର ଗୋପବନ୍ଧୁଙ୍କ ଉପରେ ଖୁବ୍ ପ୍ରଭାବ ପକାଇଥିଲା। ସେତେବେଳେ ବାଲ୍ୟ ବିବାହ ପ୍ରଥା ପ୍ରଚଳନ ଥିବାରୁ ମାତ୍ର 12 ବର୍ଷ ବୟସରେ ସ୍କୁଲ ଛାତ୍ର ସମୟରେ ତାଙ୍କର ବିବାହ ହୋଇଥିଲା। ତାପରେ ସେ ପୁରୀ ଜିଲ୍ଲା ହାଇସ୍କୁଲରେ ଶିକ୍ଷା ଗ୍ରହଣ ଉଦ୍ଦେଶ୍ୟରେ ଭର୍ତ୍ତି ହୋଇଥିଲେ। ସେଠାରେ ସେ ସାହିତ୍ୟ ପ୍ରତି ପ୍ରବଳ ଆକୃଷ୍ଟ ହୋଇଥିଲେ। କବିତା ଲେଖିବା, କବିତା ଆବୃତ୍ତି କରିବା, ସାହିତ୍ୟ ପଢ଼ାପଢ଼ି କରିବାରେ ମନୋନିବେଶ କରିଥିଲେ। ଗୋପବନ୍ଧୁ ଅତ୍ୟନ୍ତ ମେଧାବୀ ଛାତ୍ର ମଧ୍ୟ ଥିଲେ। 1898 ମସିହାରେ ଏଣ୍ଟ୍ରାନ୍ସରେ ସେ ପ୍ରଥମ ଶ୍ରେଣୀରେ ପାସ୍ କରି ମାସିକ 10 ଟଙ୍କା ଜିଲ୍ଲା ବୃତ୍ତିରେ ସେ କଟକ ରେଭେନ୍ସା କଲେଜରେ ଏଫଏ ଆଡମିସନ କରିଥିଲେ। ସେଠାରେ ସେ ନିଜକୁ ଆହୁରି ମୁକ୍ତ ଆକାଶର ବିହଙ୍ଗ ଭଳି ଗଢ଼ି ତୋଳିଥିଲେ। ସେଠାରେ ତାଙ୍କର ସହପାଠୀମାନଙ୍କୁ ନେଇ ୟଙ୍ଗ ଉତ୍କଳ ଆସୋସିଏସନ ନାମକ ଏକ ସାଂସ୍କୃତିକ ଅନୁଷ୍ଠାନ ଗଢ଼ିଥିଲେ। ଏହି ଅନୁଷ୍ଠାନ ମାଧ୍ୟମରେ ସେବାମୂଳକ କାର୍ଯ୍ୟ କରିବା ଓ ଦେଶ ବିଦେଶର ବିଭିନ୍ନ ବିଷୟରେ ଆଲୋଚନା କରିବା ମୁଖ୍ୟ କାମ ଥିଲା। ତା ଛଡ଼ା କବିତା ଆବୃତ୍ତି, ସାହିତ୍ୟ ଚର୍ଚ୍ଚା, ସମାଲୋଚନା, ରାଜନୈତିକ ଆଦି ଆଲୋଚନା ହେଉଥିଲା, ଯେଉଁଥିରେ ଅଧ୍ୟାପକ ଓ ଅନ୍ୟାନ୍ୟ ଛାତ୍ରମାନେ ମଧ୍ୟ ଯୋଗ ଦେଉଥିଲେ। ଏହି ଆଲୋଚନାରେ ତଳ ଶ୍ରେଣୀର ଛାତ୍ର ଶ୍ରୀ ହରିହର ଦାସ ଓ ସ୍କୁଲ ଛାତ୍ର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ମଧ୍ୟ ଯୋଗ ଦେଉଥିଲେ। ଏହିପରି ବିଭିନ୍ନ ସେବାମୂଳକ କାର୍ଯ୍ୟ କରୁ କରୁ ସେ 1902 ମସିହାରେ ପରୀକ୍ଷାରେ, ବିଏ ପରୀକ୍ଷାରେ ଅକୃତ କାର୍ଯ୍ୟ ହୋଇଥିଲେ ଏବଂ ସେହିଦିନ ହିଁ ସେ ଖବର ପାଇଥିଲେ ଯେ ତାଙ୍କର ପିତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ସେ ବର୍ଷ ସେ ପୁରୀ ଜିଲ୍ଲାର ଦୟା ଓ ଭାର୍ଗବୀ ନଦୀରେ ପ୍ରବଳ ବନ୍ୟା ଆସି ଘରଦ୍ୱାର ଧୋଇ ନେଇଯାଇଥିଲା ଏବଂ ଲୋକମାନେ ଅନାହାରରେ ପୋକମାଛି ପରି ମରୁଥାନ୍ତି। ଏହା ଦେଖି ଗୋପବନ୍ଧୁ ତାଙ୍କର ପଢ଼ାପଢ଼ି ସାଥୀ ଓ ଛାତ୍ରମାନଙ୍କୁ ନେଇ ଗାଁ ଗାଁ ବୁଲି ଚୁଡ଼ା ଚାଉଳ ବାଣ୍ଟୁଥିଲେ ଏବଂ ଏପଟରେ ତାଙ୍କର ପୁତ୍ର ମୃତଶଯ୍ୟାରେ। ବସନ୍ତ ରୋଗ ପରେ ଝାଡ଼ାବାନ୍ତି ରୋଗ ତାଙ୍କୁ ଲାଗି ରହିଥିଲା ଏବଂ ତାଙ୍କୁ ରୋଗ ଏତେ ଗ୍ରାସ କରିଥିଲା ଯେ ସେ ରୋଗଶଯ୍ୟାରେ ପଡ଼ିଥିଲେ। ଏପଟରେ ଦୁର୍ଭିକ୍ଷ, ବନ୍ୟା ପ୍ରପୀଡ଼ିତ ଲୋକଙ୍କୁ ସେବା କରିବାକୁ ଯାଇ ସେ ଯେଉଁ କାମ କରୁଥିଲେ, ସେ କାମଟା ପୁରା ଗୋପବନ୍ଧୁ ଦାସଙ୍କ ଉପରେ ନିର୍ଭରଶୀଳ ଥିଲା। ଗୋଟିଏ ପଟରେ ସହରରେ ଘର ଘର ବୁଲି ଚୁଡ଼ା, ଚାଉଳ, ବସ୍ତ୍ର ସଂଗ୍ରହ କରିବା ଏବଂ ଅନ୍ୟ ଦିଗରେ ସେହି ସଂଗୃହୀତ ଦ୍ରବ୍ୟକୁ ନେଇ କ୍ଷୁଧାର୍ତ ଜନସାଧାରଣଙ୍କ ନିକଟରେ ପହଞ୍ଚିବା, ଏହା ଗୋପବନ୍ଧୁଙ୍କ ବିନା ସମ୍ପୂର୍ଣ୍ଣ ଭାବରେ ଅଧୁରା ଥିଲା। ତେଣୁ ସେ କିଭଳି ପିତୃତ୍ୱ ବ୍ରତ ପାଳନ କରିବାକୁ ଯାଇ ଏଇ ମହାନ କାମକୁ ଛାଡ଼ିକି ଆସିପାରିଥାନ୍ତେ। ସେ ଛାଡ଼ି ଆସିପାରିଲେ ନାହିଁ। ସେ ଅନୁଭବ କଲେ ଯେ କର୍ମସ୍ଥଳରେ ରହି ସେ ନିଜର ପ୍ରକୃତ କର୍ମ କରିଯିବେ। ମାସାଧିକ କାଳ ସେପଟେ ରହିବାରୁ ରୋଗଗ୍ରସ୍ତ ପୁତ୍ର ଶେଷରେ ମୃତ୍ୟୁ ମୁଖରେ ପଡ଼ିଥିଲା। ଏହା ଥିଲା ତାଙ୍କ ମନୁଷ୍ୟତ୍ୱର ପ୍ରକୃତ ପରିଚୟ। ପରବର୍ଷ ପରୀକ୍ଷାରେ ସେ ବିଏ ପାସ୍ କରି ବିଏଲ୍ ପଢିବା, ଅର୍ଥାତ୍ ଆଜିକାର ଲ ବା ଏଲ୍ଏଲ୍ବି ପଢିବା ଉଦ୍ଦେଶ୍ୟରେ କଲିକତା ବିଶ୍ୱବିଦ୍ୟାଳୟରେ ନାମ ଲେଖାଇଥିଲେ। କଲିକତାର ରହଣି କାଳରେ ଓଡ଼ିଆ ଶ୍ରମିକମାନଙ୍କର ଦୁର୍ଦ୍ଦଶା ଦେଖି ସେ ଓଡ଼ିଶା ଶ୍ରମିକ ସଂଗଠନ ଏବଂ ସେହି ଶ୍ରମିକମାନଙ୍କର ପାଠ ପଢିବା ପାଇଁ ସାନ୍ଧ୍ୟ ବିଦ୍ୟାଳୟ ମଧ୍ୟ ପ୍ରତିଷ୍ଠା କରିଥିଲେ। ସେ ଯେଉଁଦିନ ବିଏଲ୍ ପାସ୍ କଲେ ବୋଲି ଖବର ପାଇଲେ, ସେହିଦିନ ମଧ୍ୟ ତାଙ୍କ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିଲା। ସେତେବେଳକୁ ଗୋପବନ୍ଧୁଙ୍କୁ ମାତ୍ର 28 ବର୍ଷ ହୋଇଥିଲା। ସେତେବେଳର ଓଡ଼ିଶାର ଅବସ୍ଥା କିପରି ଥିଲା, ଆସନ୍ତୁ ଜାଣିବା। ସେତେବେଳେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ହୋଇନଥିଲା। ସେତେବେଳେ ବଙ୍ଗ, ବିହାର ଓ ଓଡ଼ିଶା ମିଶି ଗୋଟିଏ ପ୍ରଦେଶ ଥିଲା। ଆପଣମାନେ ଜାଣନ୍ତି, 1905 ମସିହାରେ ବଙ୍ଗ ଭଙ୍ଗ ହେଲା, ଯାହାକୁ ସେତେବେଳର ଜାତୀୟ କଂଗ୍ରେସ ବହୁତ ବିରୋଧ କରିଥିଲା ଏବଂ ଏଇ ବଙ୍ଗ ଭଙ୍ଗକୁ ବିରୋଧ କରିବାକୁ ଯାଇ କଂଗ୍ରେସରେ ବି ବହୁ ଲୋକ ମୃତ୍ୟୁବରଣ କରିଥିଲେ। ତାର ଇତିହାସ ଆଡ଼କୁ ଆମେ ଯିବା ନାହିଁ। ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଓଡ଼ିଶାର ସେତେବେଳର ଓଡ଼ିଶାରେ ଓଡ଼ିଶାର ଅବସ୍ଥା କୋଉଭଳି ଥିଲା। ସେତେବେଳେ ଓଡ଼ିଶା ବଙ୍ଗ ଭଙ୍ଗ ହେଲା ପରେ ଓଡ଼ିଶା ଆଜିକାର ପଶ୍ଚିମବଙ୍ଗ, ବିହାର ଓ ଓଡ଼ିଶା ମିଶି ଗୋଟିଏ ରାଜ୍ୟ ଥିଲା ଏବଂ ସେଇ ରାଜ୍ୟ ଭିତରେ, ଆଜିକାର ଓଡ଼ିଶା ଭିତରେ ବି ଅନେକ ଗୁଡ଼ିଏ ଗଡ଼ଜାତ ରାଜ୍ୟ ମଧ୍ୟ ଥିଲା। ଉଭୟ ରାଜା ଓ ଇଂରେଜ ମାନେ ଜନସାଧାରଣଙ୍କ ଉପରେ କର ଓ ଖଜଣା ବସେଇ ବସେଇ ସମ୍ପୂର୍ଣ୍ଣ ଭାବରେ ଜନସାଧାରଣ, ସାଧାରଣ ଲୋକଙ୍କର ନୈତିକ ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଇଥିଲେ। ଅନ୍ୟପଟରେ ସରକାରଙ୍କ ତରଫରୁ କୌଣସି ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ହେଉନଥିଲା। ତେଣୁ ଲୋକଙ୍କର ଦୁର୍ଦ୍ଦଶା ଦିନକୁ ଦିନ ଅତ୍ୟନ୍ତ ଶୋଚନୀୟ ହେବାକୁ ଲାଗିଲା। ଆପଣମାନେ ଜାଣନ୍ତି, 1866 ମସିହା ନଅଙ୍କ ଦୁର୍ଭିକ୍ଷ ଏବଂ ସେ ଦୁର୍ଭିକ୍ଷ ପରେ ଇଂରେଜ ସରକାରଙ୍କ ତରଫରୁ କୌଣସି ବି ଉନ୍ନତିମୂଳକ କାର୍ଯ୍ୟ କରାଗଲା ନାହିଁ। ଫଳରେ ବନ୍ୟା, ବାତ୍ୟା, ମରୁଡ଼ି ଯାହା ଆଗରୁ ହେଉଥିଲା, ସେଇଭଳି ହେଇ ଚାଲିଲା। ତା ଛଡା ବିଭିନ୍ନ ପ୍ରକାର ଡିଆଁ ରୋଗ, ଯେମିତିକି ବସନ୍ତ, ମିଳିମିଳା, ହଇଜା ଇତ୍ୟାଦି ଲାଗି ରହୁଥିଲା, ଯାହା ଫଳରେ ଏକାଥରକେ ହଜାର ହଜାର ଲୋକ ମରିଯାଉଥିଲେ ଏବଂ ପାଖାପାଖି ଗୋଟିଏ ଗୋଟିଏ ଗାଁ ସଫା ହେଇଯାଉଥିଲେ ଏହି ରୋଗରେ। ଅନ୍ୟପଟରେ ସେତେବେଳେ ବାରଙ୍ଗ ଠାରୁ ପୁରୀ ପର୍ଯ୍ୟନ୍ତ ଯୋଗାଯୋଗର ସୁବିଧା ପାଇଁ ଗୋଟିଏ ରେଳପଥ ନୂଆ ଭାବରେ ପଡ଼ିଥିଲା। ତେଣୁ ଦୂର ଦୂରାନ୍ତରୁ ଲୋକମାନେ କଟକ ଆସି କଟକରୁ ପୁରୀଘାଟ ପାଖରେ ନଦୀ ପାର ହୋଇ ଏପଟରେ ବାରଙ୍ଗ ରେଳ ଷ୍ଟେସନରୁ ଟ୍ରେନ ଚଢ଼ି ପୁରୀ ଆସୁଥିଲେ। ତେଣୁ ପ୍ରତି ବର୍ଷ ରଥଯାତ୍ରା ସମୟରେ ପୁରୀରେ ହଜାର ହଜାର ନୁହେଁ, ଲକ୍ଷ ଲକ୍ଷ ସଂଖ୍ୟାରେ ଜନସମାଗମ ଦିନକୁ ଦିନ ବଢି ବଢି ଚାଲିଲା। କିନ୍ତୁ ଏପଟରେ ପୁରୀରେ କୌଣସି ସେଭଳି ପରିମଳ ବ୍ୟବସ୍ଥା, ପାନୀୟ ଜଳ ବ୍ୟବସ୍ଥା, ସୁଷମ ଖାଦ୍ୟର ବ୍ୟବସ୍ଥା କିଛି ବି ସରକାରଙ୍କ ତରଫରୁ ନ କରାଯାଇଥିବାରୁ ଲୋକମାନେ ପୋକ ମାଛି ପରି ବିଭିନ୍ନ ରୋଗରେ, ହଇଜା ରୋଗରେ, ବିଭିନ୍ନ ରୋଗରେ ପଡି ମୃତ୍ୟୁବରଣ କରୁଥିଲେ। ଏଇଭଳି ଥିଲା ସେତେବେଳର ଅବସ୍ଥା। ଅନ୍ୟପଟରେ ସରକାରୀ କଳର ଚରମ ଉଦାସୀନତା ଫଳରେ ଓଡ଼ିଆ ଭାଷା ସମ୍ପୂର୍ଣ୍ଣ ଭାବରେ ଲୋପ ପାଇବାକୁ ବସିଥାଏ। ଉତ୍ତର ଓ ମଧ୍ୟ ଭାଗରେ ବେଙ୍ଗଲୀ, ପଶ୍ଚିମ ଓଡ଼ିଶାରେ ହିନ୍ଦୀ ଓ ଦକ୍ଷିଣ ଓଡ଼ିଶାରେ ତେଲୁଗୁ ଭାଷା ସରକାରୀ ଭାବରେ ଚାଲୁଥାଏ। ଯଦିଓ ବ୍ୟାସକବି ଫକୀର ମୋହନ ସେନାପତି ତଥା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ପ୍ରୟାସ ଦ୍ୱାରା ସେତେବେଳେ ଭାଷା ଆନ୍ଦୋଳନ ଆରମ୍ଭ ହୋଇଯାଇଥାଏ, କିନ୍ତୁ ସେ ଭାଷା ଆନ୍ଦୋଳନ ସେଭଳି ଭାବରେ ଗତି କରିପାରିନଥାଏ। ଏଇଭଳି ଦୁର୍ଦ୍ଦଶାପୂର୍ଣ୍ଣ ସମୟରେ ଗୋପବନ୍ଧୁ ଦାସ ଭଳି ଜଣେ ଉଚ୍ଚ ଶିକ୍ଷିତ ତଥା ସମାଜ ପ୍ରତି ଦରଦୀ ଭାବ ପୋଷଣ କରୁଥିବା ଜଣେ ଯୁବକ, ତେଣୁ ସେ ଶିକ୍ଷା ଲାଭ ପରେ ଚାକିରି ନ କରି ନିଜ ଜୀବନକୁ ଦେଶ ଦଶ କାମରେ ଉତ୍ସର୍ଗ କରିବାର ଶପଥ ନେଲେ। 1906 ମସିହାରେ ଗୋପବନ୍ଧୁ ବିଏଲ ବା ଆଇନ ପରୀକ୍ଷା ଦେଇ ସାରିଥିଲେ। ତାର ଅଳ୍ପ ଦିନ ପରେ ମାତ୍ର ତିନି ଚାରି ମାସ ପାଇଁ ସେ ନୀଳଗିରିରେ ଶିକ୍ଷକତା ମଧ୍ୟ କରୁଥିଲେ। ତାପରେ କଟକ ଚାଲି ଆସି ସ୍ୱର୍ଗୀୟ ଗୋପବନ୍ଧୁ ଚୌଧୁରୀଙ୍କ ପିତା ଗୋକୁଳାନନ୍ଦ ଚୌଧୁରୀଙ୍କ ପାଖରେ ସେ କିଛି ଦିନ ଓକିଲାତି କଲେ। ତାପରେ 1907 ମସିହାରେ ଗୋପବନ୍ଧୁ ପୁଣି ଫେରିଯାଇ ସେଠାରେ କିଛି ଦିନ ଓକିଲାତି ମଧ୍ୟ କରିଥିଲେ। ସେହି 1907 ମସିହାରେ ଅବିଭକ୍ତ କଟକ ଜିଲ୍ଲାର କେନ୍ଦ୍ରାପଡ଼ା ଓ ଯାଜପୁର ଅଞ୍ଚଳ ଦେଇ ଯାଇଥିବା ବ୍ରାହ୍ମଣୀ, ଖରସ୍ରୋତା, ବୈତରଣୀ ନଦୀରେ ପ୍ରବଳ ବଢି ଆସିଥିଲା, ଯାହା ଫଳରେ ଏଇ ସବ୍ ଡିଭିଜନ ଗୁଡାକ, କେନ୍ଦ୍ରାପଡ଼ା ଓ ଯାଜପୁର ସବ୍ ଡିଭିଜନର ଅଧିକାଂଶ ଅଞ୍ଚଳ ଜଳମଗ୍ନ ହୋଇଥିଲା ଏବଂ ଜଳବନ୍ଦୀ ଅବସ୍ଥାରେ ହଜାର ହଜାର ଲୋକ ରହିଥିଲେ। କାହାର ଘର ଭାଙ୍ଗି ଯାଇଥିଲା, କାହାର ଗୋରୁ ଗାଈ ଭାସି ଯାଇଥିଲେ, କାହାର ଜମିବାଡି ଆସବାବ ପତ୍ର ଚାଲି ଯାଇଥିଲା, କ୍ଷେତ ବି ନଷ୍ଟ ହୋଇଯାଇଥିଲା। ଏଇଭଳି ଅବସ୍ଥା ଲୋକଙ୍କର ହାହାକାର ଚାଲିଥିଲା। ସେଇ ସମୟରେ ଗୋପବନ୍ଧୁ ଦାସ ସେଣ୍ଟ୍ରାଲ ୟଙ୍ଗ ଉତ୍କଳ ଆସୋସିଏସନ ନାମକ ଏକ ଅନୁଷ୍ଠାନ ଗଢି ଏହାରି ମାଧ୍ୟମରେ ରେଭେନ୍ସା କଲେଜ, ଯୋଉଠି ସେ ପାଠ ପଢୁଥିଲେ, ସେ ରେଭେନ୍ସା କଲେଜରେ ଅନେକ ଛାତ୍ରମାନଙ୍କୁ ଏହି ଅନୁଷ୍ଠାନରେ ସାମିଲ କରାଇଲେ, ଯେଉଁମାନେ କି ରାସ୍ତାରେ ବୁଲି ବୁଲି ବନ୍ୟା ପ୍ରପୀଡ଼ିତ ମାନଙ୍କ ପାଇଁ ଖାଦ୍ୟ, ବସ୍ତ୍ର ସଂଗ୍ରହ କଲେ ଏବଂ ବହୁ ଛାତ୍ରଙ୍କୁ ନେଇ ସେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ବିଭିନ୍ନ ପ୍ରକାର ସେବାମୂଳକ କାର୍ଯ୍ୟରେ ଲାଗି ପଡ଼ିଲେ। 1909 ମସିହାରେ ଗୋପବନ୍ଧୁ ଦାସ ମୟୂରଭଞ୍ଜର ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ପାଖରେ ସରକାରୀ ଆଡଭୋକେଟ ଭାବରେ ନିଯୁକ୍ତି ପାଇଲେ। ବାରିପଦାରେ ରହଣି କାଳରେ ସ୍କୁଲ ଛାତ୍ରମାନଙ୍କୁ ନେଇ ସେ ୟଙ୍ଗ ଉତ୍କଳ ଆସୋସିଏସନ ନାମକ ଏକ ସମାଜସେବୀ ଅନୁଷ୍ଠାନ ଗଢ଼ିଥିଲେ, ଯାହାର କାମ ଥିଲା ବିପଦ ଆପଦରେ ଲୋକଙ୍କୁ ସାହାଯ୍ୟ କରିବା, ଘର ବାହାରେ ସ୍ୱେଚ୍ଛାସେବୀ କାର୍ଯ୍ୟମାନ କରିବା, ମରୁଡ଼ି ବନ୍ୟା ସମୟରେ ଲୋକଙ୍କୁ ସାହାଯ୍ୟ କରିବା ଏବଂ ଯେତେବେଳେ ଏଇସବୁ କିଛି କାର୍ଯ୍ୟ ନାହିଁ, ସେତେବେଳେ ସାହିତ୍ୟ ଚର୍ଚ୍ଚା କରିବା, ଦେଶ ବିଦେଶ ବିଷୟରେ ଜାଣିବା। ଏ ଥିଲା ୟଙ୍ଗ ଉତ୍କଳ ଆସୋସିଏସନ, ଯାହା ବାରିପଦାରେ ଗୋପବନ୍ଧୁ ଦାସ ନିଜ ହାତରେ ଗଢ଼ିଥିଲେ, ତାହାର କାମ ଥିଲା। ସେ ସବୁବେଳେ ଛାତ୍ରମାନଙ୍କ ସହିତ ରହିବାକୁ ବହୁତ ଭଲ ପାଉଥିଲେ। ସେ ଯାହା ବି ହଉ, ରାଜା ଶ୍ରୀଯୁକ୍ତ ରାମଚନ୍ଦ୍ର ଭଞ୍ଜଦେବ ଶାସନରେ ସୁବିଧା ପାଇଁ ସେ ପ୍ରତିନିଧି ସଭା ଗଠନ କରିଥିଲେ, ଯେଉଁଥିରେ ଗୋପବନ୍ଧୁ ଦାସ ମଧ୍ୟ ଜଣେ ସଦସ୍ୟ ଥିଲେ। ତେଣୁ ଗୋପବନ୍ଧୁ ଦାସ ଏଇ ସରକାରୀ କାର୍ଯ୍ୟରେ ରହିକି ସେ ରାଜ୍ୟ ପାଣ୍ଠିରୁ କିଭଳି ଗରିବ ପିଲାମାନଙ୍କ ପାଇଁ ଅଧ୍ୟୟନ, ପାଠ ପଢିବାର ବ୍ୟବସ୍ଥା ହେଇପାରିବ, ତାହା ସେ କରେଇ ପାରିଥିଲେ। ସେ 1911 ମସିହାରେ ଯେଉଁ ରାଜ୍ୟ ବଜେଟ ରାଜା, ବାରିପଦାର ରାଜା ଭଞ୍ଜଦେବ ଉପସ୍ଥାପନ କରିଥିଲେ, ସେଥିରେ ସେ ଭାଷଣ ଦେଇ ଏକ ଦୀର୍ଘ ଭାଷଣ ଦେଇଥିଲେ। ସେ ଦୀର୍ଘ ଭାଷଣରେ ସେ କହିଥିଲେ, ଶିକ୍ଷା ଓ ସ୍ୱାସ୍ଥ୍ୟ ଦିଗରେ ରାଜ୍ୟର ଅର୍ଥ ସଂକୋଚ ନୀତିକୁ ସେ ସ୍ୱାଗତ କରିପାରୁନାହାନ୍ତି। ଲୋକମାନଙ୍କ ନୈତିକ ଓ ବୈଷୟିକ ସ୍ୱଚ୍ଛଳତା ଉପରେ ଯେଉଁ ପରିମାଣରେ ଅଧ୍ୟୟନ ଦିଆଯିବା କଥା, ଏହା ଦ୍ୱାରା ତାହା ହୋଇପାରୁନାହିଁ। ମହାରାଜା ତାଙ୍କ ଭ୍ରମଣ ବେଳେ ଟୋକିଓ, ଲଣ୍ଡନ ଓ ନ୍ୟୁୟର୍କ ବୁଲି ଆସିଛନ୍ତି। ସେଠାରେ ଶିକ୍ଷାକୁ ରାଜ୍ୟର ଶ୍ରେଷ୍ଠ ସ୍ଥାନ ଦିଆଯାଇଛି। ତାହା ହିଁ ଏକ ସୁଶାସନର ଭିତ୍ତି ହେବା ଉଚିତ। ବିଦେଶ ଭ୍ରମଣ କରି ନୂତନ ଅଭିଜ୍ଞତା ହାସଲ କରିଥିବା ମୟୂରଭଞ୍ଜର ରାଜାଙ୍କ ଠାରୁ ଏ ଦିଗରେ ଅଧିକ ପ୍ରଗତିପନ୍ଥୀ ପଦକ୍ଷେପ ଆଶା କରାଯାଉଥିଲା, ଯାହା ସଂକ୍ଷିପ୍ତରେ ଗୋପବନ୍ଧୁ ଦାସ ବଜେଟ ଉପରେ ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ସେ ଆହୁରି ମଧ୍ୟ କହିଥିଲେ, ଲୋକମାନେ ଶିକ୍ଷିତ ହେଲେ ରାଜ୍ୟ କାଉନସିଲ ଓ ଆଞ୍ଚଳିକ ସଂସ୍ଥା ପ୍ରତି ଆକୃଷ୍ଟ ହେବେ। ଲୋକମାନେ ହିଁ ରାଜ୍ୟର ଶ୍ରେଷ୍ଠ ସମ୍ପଦ। ରାଜ୍ୟର ଖଣି ଓ ବନ ସମ୍ପଦ ଯଥାର୍ଥ ସମ୍ପଦ ନୁହେଁ। ଗୋଟିଏ ସାମ୍ବାଦିକ ସାମ୍ବିଧାନିକ ଶାସନ ସଂସ୍ଥାରେ ଜନତାର ମଙ୍ଗଳ ପାଇଁ ଉଦ୍ଦିଷ୍ଟ ଶିକ୍ଷାପ୍ରାପ୍ତ ଲୋକମାନେ ହିଁ ବୁଝନ୍ତି। ଲୋକମାନେ ନିଜେ ସ୍ଥିତି ଓ ଅଧିକାର ବୁଝିବା ପାଇଁ ଯୋଗ୍ୟତା ହାସଲ କରିବା ଉଚିତ ଏବଂ ଏହା କେବଳ ଶିକ୍ଷାର ସମ୍ପ୍ରସାରଣ ଦ୍ୱାରା ହିଁ ସମ୍ଭବ ହୋଇପାରେ। ତେଣୁ ଆଜିର ଏ ବକ୍ତବ୍ୟ ଆପଣଙ୍କୁ କେମିତି ଲାଗିଲା, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏ ଚ୍ୟାନେଲକୁ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍ କରିବେ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଆଉ ୟାପରେ ବହୁତ ଭଲ ଭଲ ଭିଡ଼ିଓ ଅପଲୋଡ ହବ। ଗୋପବନ୍ଧୁ ଦାସଙ୍କର ଜୀବନ ସମ୍ପର୍କରେ ଦ୍ୱିତୀୟ ପାର୍ଟ ଆମେ ୟାପରେ ଆଲୋଚନା କରିବା। ତେଣୁ ଏଇସବୁ ଭିଡ଼ିଓକୁ ଦେଖିବା ପାଇଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ। ନମସ୍କାର।